নমস্কাৰ আমি জান এই খবৰ দেখিব প্ৰভাৱ পঢ়ু যে বিভিন্ন সত্যৰ সন্ধান কুইকি প্ৰশ্ন উঠি মিডিয়া যাওঁ

তাহো অ তাহি নয়াগ বহুত ঘটনা অঁ দেখাও আমি এয়া আশা কৰো অৰ্গজ ঠাৰ আপোনাৰ ৰোহন বাবু আপোন আপোন নিশ্চিত ৰোন্তু গণতন্ত্ৰ আমি তিয়া হেৰি কাহালোচনা কৰো যদি আমক কিলোচনা কলা এতিয়া আমি আদৌ চিন্তিত নুহে কিন্তু গণতন্ত্ৰৰ মূল বিষয় হল ବିଭିନ୍ନ ମତ ଯଦି ଅଛି ତା ଭିତରେ ବିତର୍କ ହେବା ଦରକାର ଲୋକ ଜାଣିଯିବେ କେଉଁଟା ସତ କେଉଁଟା ମିଛ ପରି ମାମଲାକୁ ଆମେ ଆରମ୍ଭରୁ ଧରିଛୁ ପରିକୁ ଯେତେବେଳେ ସମସ୍ତେ ଭୁଲି ଯାଇଥିଲେ ସେତେବେଳେ ପରି ପରିଶହ ପାଞ୍ଚ ହଜାର ହଜିଥିବା ଓଡ଼ିଆ ପିଲା କିଏ ଯେତେବେଳେ କହିଦେବ ପିଲା ହଜିଯିବା ପିଲା ନିଖୋଜ ହେବା ଗୋଟିଏ ଛୋଟିଆ ଘଟଣା ସିଏ ଯେତେ ବଡ଼ ଲୋକ ହେଇଥାଉନା କାହିଁକି ଯଦି ପାଞ୍ଚ ହଜାର ପରିବାରର ପିଲା ହଜିଛନ୍ତି ତା ମା ମନରେ କ'ଣ ଭାବନା ଆସୁଥିବ କ'ଣ କଷ୍ଟ ହେଉଥିବ ବୋଧହୁଏ ଯେଉଁମାନେ କୁହନ୍ତି ଅପହରଣ ଗୋଟିଏ ଛୋଟିଆ ଘଟଣା ଆଠୁ ଚିନ୍ତାଦାୟକ ଆଠୁ ଇନସେନ୍ସିଟିଭ ଲୋକ କିଏ ସମାଜରେ ନଥିବେ ଅପହରଣ ଅପହରଣକୁ ହତ୍ୟା ଆଉ ହତ୍ୟା ସାଙ୍ଗରେ ଓଡ଼ିଶାରେ ଅଙ୍ଗ ଚୋରି ହେଉଛି କି ପୂର୍ବରୁ କୁହାଯାଉଥିଲା କିଛି ଲୋକ ତର୍କ ଦେଉଥିଲେ ପରିର ବୟସ ମାତ୍ର ପାଞ୍ଚ ବର୍ଷ ତା ଅଙ୍ଗଟା ନେଇକି କ'ଣ ଆଉ କେଉଁଠି ପ୍ରତ୍ୟାରୋପଣ ହୋଇପାରିବ ନିକଟରେ ଗୁଜୁରାଟରେ ଗୋଟିଏ ଅଢ଼େଇ ବର୍ଷର ପିଲା ନଅ ଜଣଙ୍କ ଜୀବନ ରକ୍ଷା କଲା ବ୍ରେନ୍ ଡେଡ଼୍ ହେଇଥିବା ପିଲା તાર આખી હો તાર લોંગ સો તાર હાર્ટ હો તાર કિડની હો યે જેત બળે સામના કો આシલા જો માને તર્ક કરું થિલે અંગ ચોરી નુહે આઉ કોણ હેઈ થાઈ પારે ઓડિશા રો એસસીપીસીઆર દિલ્હી રે તો એનસીપીસીઆર નેશનલ યે સ્ટેટ રો એસસીપીસીઆર આરજી અધ્યક્ષા થિલે સંધ્યાવતી મેડમ ગલે আপি আসলে ইয়ে বলি হয়েথাইপরে নুষ্কর্ম হয়ে থাইপরে এইটা অঙ্গচো নুহে সন্ধ্যাবতী ম্যাডাম অঙ্গচো কুহে অঙ্গচো বি হয়েথাইপরে আর তদন্ত হওয়া দরকার এ কথা আপনার ক্ষেতে আপনার যুক্তি বাড়িলে দুষ্কর্ম হয়েছি নহেলে ହତ୍ୟା କରାଯାଇଛି ବଳି ମାଧ୍ୟମରେ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ସବୁ ପକ୍ଷକୁ ତଦନ୍ତ କରିଲେ ଯେଉଁ କମିଶନ୍ ପିଲାମାନଙ୍କ ସ୍ୱାର୍ଥ ପାଇଁ ଗଠିତ ସିଏ ଏତେ ତର୍ତର କାହିଁକି ମୋତେ ଆଜି ଦିନରେ ଡର ଲାଗୁଛି ଦର୍ଶକ ବନ୍ଧୁ ଏବେ ଏସ୍ ଆଇ ଟି ବୋଥ୍ରାଙ୍କ ନେତୃତ୍ୱରେ ଝିଅର ପରିର ଦୁଷ୍କର୍ମ ହେବା କଥା କହୁଛନ୍ତି ମୋତେ ଡର ଲାଗୁଛି ସନ୍ଧ୍ୟାବତୀ ମ୍ୟାଡ଼ାମ୍ କଭର୍ ଫାୟାର୍ ପୂର୍ବରୁ କରୁନଥିଲେ ତ ପରି ଯଦି ଅଙ୍ଗ ଚୋରିର ପ୍ରସଙ୍ଗ ଥାଏ ତାକୁ ଲୁଚେଇବା ପାଇଁ କେଉଁଠି ନା କେଉଁଠି ବୋଥ୍ରାଙ୍କ ପାଇଁ ରାସ୍ତା ସଫା କରୁନଥିଲେ ତ ଆର ତଦନ୍ତ ହେବାର ଆବଶ୍ୟକତା ଅଛି ଯେତେବେଳେ ବୋଥ୍ରାଙ୍କ ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ

ଅଭିଯୁକ୍ତ ବୋଲି ଉପସ୍ଥାପିତ କରାଯିବ ସେ ଖସି ବି ଯାଇପାରନ୍ତି ପରିର କାହାକୁ ଦଣ୍ଡ ମିଳିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟାରେ ଆମେ ନିଶ୍ଚିତ ଭାବରେ ସାମିଲ ରହିବୁ ପ୍ରତି ମୁହୂର୍ତ୍ତରେ ପ୍ରସଙ୍ଗ ଉଠାଇବୁ ଆପଣ ରୋହନ ବାବୁ ଆପଣ ଫୋନ୍ କରିଲେ ଆପଣଙ୍କର ଚିନ୍ତା ବ୍ୟକ୍ତ କରିଲେ ପରିପ୍ରସଙ୍ଗକୁ ଦେଖାଇଥିବାରୁ ଆପଣ ଖୁସି ବ୍ୟକ୍ତ କରିଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ